पार्करे प्रेमिक आगरे प्रेमिका को विवस्त्र करि निर्यातना वीडियो वायरल करी जघन्य कांड भियाइले असामाजिक राजधानी रो पार्करे सुरक्षा ने उठला प्रश्न निजुआड़ मामला पाई पछ घुंचा देउची कमिश्नरेट पुलिस। बरगढ़ चासी आत्महत्या मामलें नुआ मोड़ कृषि मंत्री कहिले वृंदा साहू का मृत्यु पछर कारण नुहे फसल क्षति की ऋण बोझ दुई सप्ताह पर आसला आत्महत्या रिपोर्ट। बर्बाद कला वर्षा पाचिला धानर सुरक्षा नहीं कलबल उपकूल चाषी सरकार स्थिति समीक्षा इनपुट सब्सिडी 50% वृद्धि पर केन्द्र को लिखिले चिठी मागिले जरूरी कालीन सहायता। चकड़ा पोक क्षति पर एक्शन मोड्रे राज्य सरकार नकली कीटनाशक बिक्री करुवा 11 कंपनी को कारण दर्शाओ नोटिस जैवसार उत्पादनकारी संघ खप्पा रोग पोक मुकाबला केन्द्र को 1713 कोटि मागिला राज्य। रायगड़े आलोडन शिशु सुरक्षा नारे 12 वर्षर झीव को पठागला विदेश संदेह सीडब्ल्यूसी भूमिका थानार द्वारस्थ हेले पालिता मां और भाई देखा इटीवी एक्सक्लूसिव रिपोर्ट। बंगोपर विकल हेले सरकार ओडिशा रसगोला को जीआई मान्यता त्वरान्वित प्रक्रिया तथ्य प्रमाण सह खूब शीघ्र आवेदन विरोधी कहिले चेई सोइथिले। एवं दक्षिण ओडिशा जीवनधारा नागावली विषाक्त शिल्प संस्थारु मिशुछि केमिकल पानी रायगड़े सर्वाधिक प्रदूषण देखिबा इटीवी कैंपेन सेफ रिवर। नमस्कार आम ओडिशा को स्वागत करुछि मु स्मृति लग्ना। प्रथमे नजर पकाइबा से गुरुत्वपूर्ण खबर उपरे जघन्य अपराध सबु सीमा सरहद टपी जाइछंती अपराधी जने युवती को जोर जबरदस्त विवस्त्र करबा परे से कलाकारनामार वीडियो रेकर्डिंग भाइलार कइछंती दुर्बृत्त। राजधानी रो एक पार्क निकटरे सबु जघन्य कांड घटीथिबा चर्चा होउछि तबे एने पुलिस ना मुह खोलुछि ना निजवाडु मामला रुजु करुछि जहा कोने वर्तमान प्रश्न उठिछि। सभ्य समाज को लज्जित कला भली घटना सबु सीमा टपी अपराधी कला कारनामा घटाई अति जघन्य कांड जड़े युवती को विवस्त्र करने पर वीडियो रिकॉर्डिंग करी वायरल ए दृश्य देखाइबा आदौ संभव नुहे। वीडियो रु जहां जमापड़ी जड़े युवती तांकर जड़े पुरुष बंधु एक निकांचन स्थान में बसी सेठारे तीन रु चार जन युवक पहुंची युवती को जोर जबरदस्त विवस्त्र कराउछंती वीडियो रेकर्डिंग करिछंती युवती जेते काकुति मिनती हेले भी अपराधी माने तांकु आदौ छाड़ू नहांती। राजधानी रे कौनसी पार्क निकटरे एभली घटिथिबा संदेह करा दउछि युवती बंधु एक घरोई इंजीनियरिंग कॉलेज रो छात्र बोली कुहा दउथिबा बळे समस्ते ओडिया रे कथाबार्ता हेउछंती किंतु कमिश्नरेट पुलिस ए संपर्क में मुह खोलुनी पोलटा यह राजधानी घटना नुहे कही निज मुंडरु दोष खसाई देउछि। मो मतरे एडा हबा कथा नुहे कारण गोटे झीओ को एमती बाहर लोकंक आगरे कि माने सोशल मीडिया रे इनसल्ट करबा कथा नु एटा कोन पई हेछि तहार ऊपर माने हमें जानिबा दरकार जो हला विभिन्न प्रकार अपव्यवहार करिसंती तहा तो पुलिस तदंत करि जानिबो किंतु जो भली भाव रे ए वीडियो टी मेसेज टी बाजार रे बुलछि तहा अति निंदनीय कथा। एठारे प्रश्न उठुछि घटना जेउ अंचल रे हेले भी एही संवेदनशील मामला रे काहे की तत्परता देखाउनी पुलिस युवक जनक एक घरोई इंजीनियरिंग कॉलेज रो कुहा दउथिबा बळे संपृक्त कॉलेज को काहे की जाई पुलिस अनुसंधान करू नहीं स्वतंत्र भावे क्राइम ब्रांच साइबर सेल थिले भी काहे की निज आडू मामला रुजु करूनी पुलिस महिलांक सम्मान कथा उठुथिबा बळे काहे की अवहेला करूछि पुलिस ए सबु प्रश्न पुलिस रो भूमिका को संदेह घेर को टाणी आनिछि। सरकार चाहिए कि गृह विभाग चाहिए कि गृह सचिव चाहिए कि कमिश्नर पुलिस चाहिए जे को सब आड़ को जदि को दे मेसेज तक पठे देबे जे एटा को एरिया भीतर आसुची ए जागा टू आगे चिन्हट करा जाउ इंतिभारी काम जो काम को करा होची जो द्वारा
ଜନସାଧାରଣଙ୍କୁ ଆକ୍ରୋଶ କ୍ରୋଧ ଘୃଣା ଆଦି ହେଉଛି ତାକୁ ପବ୍ଲିକ୍ ନୁଇସେନ୍ସ କହନ୍ତି। ନିଶ୍ଚିତ ଭାବରେ ପୁଲିସ ମାମଲା ରୁଜୁ କରିପାରିବେ, ରୁଜୁ କରି ତାକୁ ଗିରଫ କରିପାରିବେ, ସବୁକିଛି କରିପାରିବେ। ଭାଇରାଲ ଭିଡିଓକୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ପୋଲିସର କାର୍ଯ୍ୟାନୁଷ୍ଠାନ ଉପରେ ଏବେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ସଞ୍ଜୟ ସାହୁଙ୍କ ସହ ଶୁଭକାନ୍ତ ପଢିଆରୀ ଓ ମଳୟ ମହାନ୍ତି, ଇଟିଭି ନ୍ୟୁଜ। ବରଗଡ଼ ଜିଲ୍ଲା କଳାପାଣି ଗାଁର ଚାଷୀ ବୃନ୍ଦା ସାହୁ ଆତ୍ମହତ୍ୟା ପଛର କାରଣ ଫସଲ କ୍ଷତି କି ଋଣ ବୋଝ ନୁହେଁ, ରାଜ୍ୟ ସରକାରଙ୍କ ତଦନ୍ତ ରିପୋର୍ଟରେ ଏହା ଦର୍ଶାଯାଇଛି। ରିପୋର୍ଟ ଆଧାରରେ କୃଷିମନ୍ତ୍ରୀ ଦାମୋଦର ରାଉତ କହିଛନ୍ତି ମୋଟ 16 ଏକର ଜମି ଚାଷ କରିଥିଲେ ବୃନ୍ଦା, ସେ ଭିତରୁ 6 ଏକର ଜମିରେ ଲାଗିଥିଲା ଚକଡ଼ା ପୋକ। ବୃନ୍ଦା ସାହୁ କେବଳ 18 ଡେସିମିଲ ଜମିରେ ଧାନ ଫସଲ ପୋଡ଼ି ଦେଇଥିଲେ। ଫସଲ କ୍ଷତି କି ଋଣ ବୋଝ ଯୋଗୁଁ ବୃନ୍ଦା ଆତ୍ମହତ୍ୟା କରିନାହାନ୍ତି ବୋଲି ତଦନ୍ତ ରିପୋର୍ଟରେ କୁହାଯାଇଛି। ସେଭଳି ଢେଙ୍କାନାଳ ଜିଲ୍ଲା କାମାକ୍ଷା ନଗରରେ ଚାଷୀ ଆତ୍ମହତ୍ୟା ପଛରେ ମଧ୍ୟ ଘରୋଇ କଳି ବୋଲି ରିପୋର୍ଟରେ କୁହାଯାଇଛି। ତା ଘରକୁ ଯାଇ ଯେତେବେଳେ ପଚାରିଲେ ତାର ପରିବାରର ସଦସ୍ୟ ଯେଉଁମାନେ ଅଛି ସେ କହିଲେ ଆମ ବାପା ଚାଷ ସମ୍ପର୍କରେ କେବେ ଆମ ସହିତ କଥାବାର୍ତ୍ତା କରିନାହାନ୍ତି ଏବଂ କୌଣସି ବ୍ୟାଙ୍କରୁ ବା କୋଅପରେଟିଭ ସେ ଋଣ ନେଇନାହାନ୍ତି ଏବଂ ଘରର ମୁରବୀ ହିସାବରେ ପରିବାର ସାଙ୍ଗ ସହିତ ଧାନ ଚାଷ ବାବଦରେ କୌଣସି କଥାବାର୍ତ୍ତା କରିନାହାନ୍ତି। ଧାନ ପୋଡ଼ିଦେଲେ ଆମେ ଜାଣିନୁ, ଆମେ ଟିଭିରୁ ଦେଖିଲୁ ଯେ ଆମ ଧାନ କିଆରୀ ନିଆଁ ଲାଗି ବାପ ପୋଡ଼ିଦେଇଛି, ଆମେ ଜାଣିନଥିଲୁ। ଏବଂ ବାପା ମଧ୍ୟ ଯାଇକରି ସେଠି ସୁଇସାଇଡ଼ କଲେ, ସେଦିନ ସନ୍ଧ୍ୟାରୁ ଟିଭି ଦେଖିକି ଆମେ ଜାଣିଲୁ, ନହେଲେ ବାପା ସୁଇସାଇଡ଼ କଲେ ଆମେ ଜାଣିନୁ। ଚକଡ଼ା ମାଟିଆ ଗୁଣ୍ଡି ପୋକ ପରେ ବର୍ଷା ହେଲା ବୈରି, ପାଚିଲା ଫସଲ ଉଜାଡ଼ି ଦେଇଛି ଲଘୁଚାପ ବର୍ଷା, କଲବଲ ହେଉଛନ୍ତି ଉପକୂଳ ଓଡ଼ିଶାର ଚାଷୀ। ପାଣିପାଗ ବିଭାଗ କହୁଛି ଯେ ଆହୁରି 2 ଦିନ ଲାଗି ରହିବ ବର୍ଷା, ସେପଟେ ସଚିବାଳୟରେ ବର୍ଷା ସ୍ଥିତି ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ଫସଲ ସୁରକ୍ଷା ପାଇଁ ଚାଷୀମାନଙ୍କୁ ଦିଆଯାଇଛି ପରାମର୍ଶ, ଏଥିସହିତ ଇନ୍ପୁଟ୍ ସବ୍ସିଡି 50% ବୃଦ୍ଧି କରିବାକୁ କେନ୍ଦ୍ରକୁ ଲେଖାଯାଇଛି ଚିଠି। ବର୍ବାଦ କରିଦେଲା ଅଦିନିଆ ବର୍ଷା, ପାଚିଲା ଧାନକୁ ପଚେଇ ଦେଲା। କେଉଁଠି ଅମଳ ଧାନ ହୁଡ଼ାରେ ଗଦା ହୋଇଛି ତ କେଉଁଠି ପଡ଼ି ରହିଛି ବିଲରେ, ଆଖି ଆଗରେ ଫସଲ ନଷ୍ଟ ହେବାର କଷ୍ଟ ନା ଦେଖି ହେଉଛି ନା ସହି ହେଉଛି। କଲବଲ ହେଉଛନ୍ତି ନୟାଗଡ଼, ଗଜପତି, ଗଞ୍ଜାମ ଜିଲ୍ଲାର ଚାଷୀ କୂଳ। ସେପଟେ ବର୍ଷା ସ୍ଥିତିର ସମୀକ୍ଷା କରି ଚାଷୀମାନଙ୍କୁ ଫସଲ ସୁରକ୍ଷାର ପରାମର୍ଶ ଦେଇଛନ୍ତି ରାଜ୍ୟ ସରକାର। ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମୀକ୍ଷା ବୈଠକରେ କ୍ଷୟକ୍ଷତିର ଆକଳନ କରାଯାଇଛି। କୃଷି ଉତ୍ପାଦନ କମିଶନର କହିଛନ୍ତି ଗତ 24 ଘଣ୍ଟା ଭିତରେ 15ଟି ଜିଲ୍ଲାରେ ରେକର୍ଡ ବର୍ଷା ହୋଇଛି, ଅଧିକ ବର୍ଷା ହୋଇଛି ପୁରୀରେ। ଆମେ ଆଡଭାଇଜରି ତ ଇସ୍ୟୁ କରିଥିଲୁ କି କ'ଣ କ'ଣ ଚାଷୀମାନେ କରିପାରିବେ, ଯେଉଁଠି ସେ କାଟି ଦେଇଛନ୍ତି ସେଟାକୁ କଭର କରିବା ପାଇଁ, ଯେଉଁଠି ପାଚି ଯାଇଛି ସେଟାକୁ କାଟିବା ପାଇଁ, ପ୍ଲସ୍ ଲୁଣ ପାଣିର ବି ସ୍ପ୍ରେ କରିପାରିବେ, ସେଥିରେ ଅସ୍ମୋସିସ୍ ହେଉନି। ଚାଷୀର କ'ଣ କାଟା ଏମିତି କାଟିକି ପକାଇଦେଇଥିଲୁ ଆଜ୍ଞା, ପାଣି ବର୍ତ୍ତମାନ ଜମିରେ ଉଠିଲାଣି, ହୁଡ଼ାକୁ ମାନେ ଉଠେଇକି ସବୁ ଶୁଖାଶୁଖି କରୁଛୁ, ଧାନ ବର୍ତ୍ତମାନ ପାଣି ହେଇକି ଗଜା ଆଉ ଫିଟିଆ ରହିଲାଣି ଆଜ୍ଞା। ଆଉ ପଶ୍ଚିମ ଓଡ଼ିଶାରେ ଚକଡ଼ା ପୋକ, ଉପକୂଳ ଜିଲ୍ଲାରେ ବର୍ଷା, ଫସଲ କ୍ଷତିର ଭରଣା ବାବଦରେ ଚାଷୀଙ୍କୁ 7 ଦିନ ଭିତରେ ଇନ୍ପୁଟ୍ ସବ୍ସିଡି ଅର୍ଥ ପ୍ରଦାନ କରିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ପ୍ରାକୃତିକ ବିପର୍ଯ୍ୟୟରେ ଫସଲ କ୍ଷୟକ୍ଷତି ପାଇଁ ରାଜ୍ୟ ବିପର୍ଯ୍ୟୟ ପାଣ୍ଠିରୁ ଦିଆଯାଉଥିବା ଇନ୍ପୁଟ୍ ସବ୍ସିଡି ପର୍ଯ୍ୟାପ୍ତ ହେଉନାହିଁ, ଏଥିରେ ଅତିକମ୍ରେ 50% ବୃଦ୍ଧି କରିବାକୁ କେନ୍ଦ୍ର ଗୃହ ସଚିବଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି ମୁଖ୍ୟ ଶାସନ ସଚିବ। ଏଥିପାଇଁ ଏସ୍ଡିଆର୍ଏଫ୍ ଏବଂ ଏନ୍ଡିଆର୍ଏଫ୍ ପାଣ୍ଠି ସର୍ତ୍ତାବଳୀରେ ସଂଶୋଧନ କରିବାକୁ କହିଛନ୍ତି। କେବଳ ସେତିକି ନୁହେଁ, ଚାଷୀଙ୍କୁ ଜରୁରୀକାଳୀନ ସହାୟତା ବାବଦରେ ଜଳସେଚିତ ଅଞ୍ଚଳ ପାଇଁ ସର୍ବନିମ୍ନ 3,000 ଟଙ୍କା ଓ ଅଣଜଳସେଚିତ ଅଞ୍ଚଳ ପାଇଁ 2,000 ଟଙ୍କା ଧାର୍ଯ୍ୟ କରିବାକୁ କେନ୍ଦ୍ରକୁ ଅନୁରୋଧ କରିଛନ୍ତି ମୁଖ୍ୟ ଶାସନ ସଚିବ। ଇନ୍ପୁଟ୍ ଆସିଷ୍ଟାଣ୍ଟ ଦିଆଯାଉଛି ରେନ୍ଫେଡ୍ ଏରିଆ ପାଇଁ, ତାକୁ ଆଉ 50% ବଢ଼ାଇବା ପାଇଁ, ତା ଛଡ଼ା ଯେତେବେଳେ କୌଣସି କ୍ୟାଲାମିଟି ହେଉଛି, ଯେଉଁ ଇନଫ୍ରାଷ୍ଟ୍ରକ୍ଚରର କ୍ଷୟକ୍ଷତି ହେଉଛି, ତାକୁ ଫୁଲ୍ ରିଷ୍ଟୋରେସନ୍ କରିବା ପାଇଁ SDRFର ଆମେଣ୍ଡମେଣ୍ଟ କରିବା ପାଇଁ ଆମର ଅନୁରୋଧ ରହିଛି। ଡିପ୍ ଡିପ୍ରେସନ୍ର ରୂପ ନେଇସାରିଛି ଲଘୁଚାପ, ପ୍ରଭାବରେ ଉପକୂଳ ଓଡ଼ିଶାରେ ଆହୁରି 2 ଦିନ ଲାଗି ରହିବ ବର୍ଷା। ମେଘୁଆ ପାଗ ଓ କୋହଲା ପାଗ ଯୋଗୁଁ ବଢ଼ିବ ଥଣ୍ଡା, ପବନର ବେଗକୁ ଦେଖି ସବୁ ବନ୍ଦରରେ ଜାରି କରାଯାଇଛି 3 ନମ୍ବର ବିପଦ ସଂକେତ। ବ୍ୟୁରୋ ରିପୋର୍ଟ, ଇଟିଭି ନ୍ୟୁଜ୍। ଏବେ ଆକ୍ସନ୍ ମୋ
ବୋର୍ଡରେ ରାଜ୍ୟ ସରକାର ଡେରିରେ ହେଲେ ବି ନକଲି କୀଟନାଶକ କମ୍ପାନୀଙ୍କ ବିରୋଧରେ ନେଇଛନ୍ତି କାର୍ଯ୍ୟାନୁଷ୍ଠାନ। 11ଟି କମ୍ପାନୀଙ୍କୁ ଜାରି ହୋଇଛି କାରଣ ଦର୍ଶାଅ ନୋଟିସ। ଆଗକୁ ମରୁଡ଼ି ଓ ପୋକର ସଫଳ ମୁକାବିଲା ପାଇଁ କେନ୍ଦ୍ର ସରକାରଙ୍କୁ 1713 କୋଟି ଟଙ୍କାର ସହାୟତା ମଗାଯାଇଥିବା କହିଛନ୍ତି କୃଷିମନ୍ତ୍ରୀ। ନକଲି କୀଟନାଶକ କମ୍ପାନୀଙ୍କ ବିରୋଧରେ ସରକାର ଆରମ୍ଭ କରିଛନ୍ତି କାର୍ଯ୍ୟାନୁଷ୍ଠାନ। 11ଟି କୀଟନାଶକ ଭେଜାଲ ବୋଲି ପ୍ରମାଣିତ ହେବା ପରେ ସେଗୁଡ଼ିକର ବିକ୍ରି ଓ ବ୍ୟବହାର ଉପରେ ଜାରି କରାଯାଇଛି ନିଷେଧାଦେଶ। କୃଷି ସଚିବ କହିଛନ୍ତି ସମ୍ପୃକ୍ତ 11ଟି କମ୍ପାନୀ ବିରୋଧରେ ଜାରି କରାଯାଇଛି କାରଣ ଦର୍ଶାଅ ନୋଟିସ। ଚକଡ଼ା ପୋକ କ୍ଷତି ପରେ କୀଟନାଶକ କମ୍ପାନୀ ଓ ଡିଲରଙ୍କ ଉପରେ ଚଢ଼ାଉ କରାଯାଇଥିଲା। ଏବେ ସୁଦ୍ଧା ସଂଗୃହୀତ 100ଟି ନମୁନା ଭିତରୁ 11ଟି କୀଟନାଶକ ଭେଜାଲ ବୋଲି ଜଣାପଡ଼ିଛି। ସେପଟେ ଓଡ଼ିଶା ଜୈବ ସାର ଉତ୍ପାଦନକାରୀ ସଂଘ ଅଭିଯୋଗ କରିଛି ଯେ ରାଜ୍ୟରେ ଥିବା କମ୍ପାନୀଗୁଡ଼ିକୁ ନିଷେଧ କରି ବାହାର ରାଜ୍ୟର କମ୍ପାନୀଠାରୁ ସରକାର କୀଟନାଶକ କିଣିଛନ୍ତି। 11ଟା ସାମ୍ପଲରେ ମିସ୍ବ୍ୟାଣ୍ଡରିଂର ଆମେ ରିପୋର୍ଟ ପାଇଛୁ। ଏହି 11ଟା ସାମ୍ପଲର ନୋ ସେଲ୍ ନୋଟିସ୍, ସେଲ୍ ବନ୍ଦ କରିବା ପାଇଁ ନୋଟିସ୍ ଅଲରେଡ଼ି ଇସ୍ୟୁ କରିଦେଇଛୁ। ସେ କମ୍ପାନୀମାନଙ୍କ ଶୋ କଜ୍ ମଧ୍ୟ ଇସ୍ୟୁ ହୋଇଛି। ଶୋ କଜ୍ ହେଲା ପରେ ଦେନ୍ ଇନ୍ସେକ୍ଟିସାଇଡ୍ ଆକ୍ଟ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ କରିବୁ। ନର୍ମାଲ କେସ୍ରେ ଆପଣଙ୍କର ଡୁପ୍ଲିକେଟ୍ ମେଟେରିଆଲ ଚାଲି ଆସେ, ଯେଉଁମାନଙ୍କର ଲାଇସେନ୍ସ ନଥାଏ ସେମାନେ ନର୍ମାଲି ଏସବୁ ରୋଗ ପୋକକୁ କଣ୍ଟ୍ରୋଲ କରିବାରେ ସହାୟକ ହୋଇପାରନ୍ତି ନାହିଁ। କିଛି ମାତ୍ରାରେ କଣ୍ଟ୍ରୋଲ ହୋଇଥାନ୍ତା, ପୁରା ତ ହୋଇପାରିନଥାନ୍ତା, କାରଣ ଆମର ଆମର ପ୍ରଡକ୍ଟ ସବୁ ଟୋଟାଲି ବାୟୋ ବେସ୍ଡ, ବ୍ୟାକ୍ଟେରିଆ ବେସ୍ଡ, ସେଇଟା ହାର୍ମ କରିବନି ଆପଣଙ୍କର, ଦ୍ୟାଟ୍ ଇଜ୍ ଇକୋ ଫ୍ରେଣ୍ଡଲି ପ୍ରଡକ୍ଟ। ଆଗକୁ ମରୁଡ଼ି ଓ ରୋଗ ପୋକ ସମସ୍ୟାର ପ୍ରତିହତ ପାଇଁ କେନ୍ଦ୍ରକୁ 1713 କୋଟି 75 ଲକ୍ଷ ଟଙ୍କା ମାଗିଛନ୍ତି ରାଜ୍ୟ ସରକାର। କୃଷିମନ୍ତ୍ରୀ କହିଛନ୍ତି କୀଟନାଶକ ନିୟନ୍ତ୍ରଣ ଗବେଷଣା କେନ୍ଦ୍ର ସହ ଜଳସେଚନ ସୁବିଧା ବାବଦରେ ମଗାଯାଇଛି ଏହି ସହାୟତା। ଚକଡ଼ା ପୋକ ସମ୍ପର୍କରେ ଏ ବର୍ଷ ବହୁ ପୂର୍ବରୁ କେନ୍ଦ୍ରୀୟ କୀଟନାଶକ ଗବେଷଣା ସଂସ୍ଥାକୁ ଜଣାଇଥିଲେ ରାଜ୍ୟ ସରକାର, ଯାହାର ଆଧାରରେ ଗତ 8 ତାରିଖରେ ସଂସ୍ଥା ରାଜ୍ୟ କୃଷି ନିର୍ଦ୍ଦେଶକଙ୍କୁ ଆବଶ୍ୟକ ପଦକ୍ଷେପ ନେବା ପାଇଁ ଦେଇଥିଲେ ପରାମର୍ଶ। କେନ୍ଦ୍ରୀୟ ସଂସ୍ଥାକୁ ଜଣାଇଥିଲୁ, ସେ ଅନୁଷ୍ଠାନରେ କେନ୍ଦ୍ର ସରକାରଙ୍କୁ, ତାଙ୍କର ସଚିବଙ୍କୁ, ଅନ୍ୟାନ୍ୟ ଅଫିସରଙ୍କୁ ଜଣାଇବା ସାଙ୍ଗେ ସାଙ୍ଗେ ପଡ଼ୋଶୀ ରାଜ୍ୟମାନଙ୍କୁ ମଧ୍ୟ ଜଣାଇଲା, ତାର କପି ଆମକୁ ଆସିଛି। ଭବିଷ୍ୟତରେ ପୋକ ନ ଲାଗିବା ପାଇଁ ଆମେ କ'ଣ କ'ଣ କରିବୁ, ସେଥିପାଇଁ କ'ଣ କ'ଣ ଦରକାର, ସେଇ ଟଙ୍କାଟାକୁ ଆମେ ତାଙ୍କୁ ମାଗିଛୁ। ତାଦ୍ୱାରା କ'ଣ ଅଛି, ଏଷ୍ଟାବ୍ଲିଶମେଣ୍ଟ ଅଫ୍ ଇନ୍ସେକ୍ଟିସାଇଡ୍ ରେଜିଷ୍ଟାନ୍ସ ମନିଟରିଂ ଲାବୋରେଟୋରୀ। ଚକଡ଼ା ପୋକରେ ଫସଲ ନଷ୍ଟ ପଛରେ ନକଲି କୀଟନାଶକ ବଡ଼ କାରଣ, ଯେଉଁଥିପାଇଁ ଏହାର ବିକ୍ରି ଓ ବ୍ୟବହାର ଉପରେ କଡ଼ା ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ରାଜେଶ ବିଷୋୟଙ୍କ ସହ ନିରୁପମା ବେହେରା ଓ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ଇଟିଭି ନ୍ୟୁଜ୍। ରାୟଗଡ଼ାର ଗୋଟିଏ 12 ବର୍ଷର ଝିଅକୁ ପୋଷ୍ୟ ଭାବରେ ବିଦେଶ ପଠାଇବାକୁ ନେଇ ସୃଷ୍ଟି ହୋଇଛି ବିବାଦ। ରାୟଗଡ଼ା ଓ କୋରାପୁଟର ଶିଶୁ କଲ୍ୟାଣ କମିଟି ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ସମ୍ପୃକ୍ତ ନାବାଳିକାର ଭାଇ ଓ ପାଳିତା ମା। ଶିଶୁ ସୁରକ୍ଷା ନାଁରେ ପିଲାଙ୍କୁ ଚାଲାଣ କରାଯାଉଥିବା ଅଭିଯୋଗ ହୋଇଛି। ସନ୍ଦେହ ଘେରକୁ ଆସିଛି ସିଡବ୍ଲ୍ୟୁସିର ଭୂମିକା। ଝିଅକୁ ଫେରାଇ ଆଣିବାକୁ ଥାନାର ଦ୍ୱାରସ୍ଥ ହୋଇଛନ୍ତି ପାଳିତା ମା। ଦେଖିବା ଇଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ଶିଶୁ କଲ୍ୟାଣ କମିଟି ନାଁରେ ସଙ୍ଗୀନ ଅଭିଯୋଗ। 12 ବର୍ଷର ଝିଅକୁ ପଠାଗଲା ବିଦେଶ। ଶିଶୁ ସୁରକ୍ଷା ନାଁରେ ପିଲା ଚାଲାଣ ଅଭିଯୋଗ। ଭୂମିକାକୁ ନେଇ ସନ୍ଦେହରେ ସିଡବ୍ଲ୍ୟୁସିର ଭୂମିକା। ଝିଅକୁ ଫେରାଇ ଆଣିବାକୁ ଭାଇ ଓ ପାଳିତା ମାଆର ନିବେଦନ। ଭୂମିକା ଏବେ କେଉଁଠି? ଗୋଟିଏ 12 ବର୍ଷର ଝିଅକୁ ପୋଷ୍ୟ କରି ବିଦେଶ ପଠାଇବା ପ୍ରସଙ୍ଗରେ ବିବାଦ ଘେରକୁ ଆସିଛନ୍ତି ରାୟଗଡ଼ା ଓ କୋରାପୁଟର ଶିଶୁ କଲ୍ୟାଣ କମିଟି। ଝିଅର ଭାଇ ଓ ପାଳିତା ମାଆକୁ ନ ଜଣାଇ ବିଦେଶ ପଠାଇଥିବା ନେଇ ଥାନାରେ ହୋଇଛି ଅଭିଯୋଗ। ଆପଣ ତାର ବାପା ମା ଥାଇକି ଯିଏ ପୋଷୁଛନ୍ତି ପାଳୁଛନ୍ତି, ତାର ଭାଇମାନେ ବି ଅଛନ୍ତି, ବର୍ତ୍ତମାନ ବଡ଼ ବଡ଼ ହୋଇଛନ୍ତି, ସେ ଝିଅର ଭାଇମାନେ ତାଙ୍କୁ ଫେରସ୍ତ ଦିଆଯାଉ ବୋଲି ମୁଁ ସେଠି ଅଭିଯୋଗ କଲି। ଅଭିଯୋଗ କରିବାରୁ ସେମାନେ କହିଲେ ନାଇଁ ଆର ପାଇବ ନାହିଁ ବୋଲି। ଆମେ କାଲି ଯାଇକି ବିଷମଗଡ଼ ଥାନାରେ ଏତଲା ଦେଇଛୁ ଆଉ ତାଙ୍କର ବିହିତ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ତାଙ୍କୁ ଆମେ ଦାବି କରିଛୁ। ରାୟଗଡ଼ା ବିଷମକଟକ ବ୍ଲକର ଆସିକୋଲ ଗାଁର ଭୂମିକା ଜନ୍ମରୁ ମାଆକୁ ହରାଇଥିଲା। ଘରେ ବାପା ଓ ଦୁଇ ଭାଇ ଥିଲେ ବି ଗାଁ ଲୋକଙ୍କ ନିଷ୍ପତ୍ତି କ୍ରମେ ଭୂମିକାକୁ ପାଳୁଥିଲେ ଗାଁର ଏ ମହିଳା ପାର୍ବତୀ ମହାନନ୍ଦିଆ। 2013ରେ ବାପାର ମୃତ୍ୟୁ ହେବା ପରେ ବି ପାଳିତା ମା ପାଖରେ ରହି ଗାଁ ସ୍କୁଲରେ ପଢୁଥିଲା ଭୂମିକା। କିନ୍ତୁ 2014ରେ ଭଲ ଶିକ୍ଷା ଦେବା କଥା କହି ଭୂମିକାକୁ ପାଳିତା ମା ଠାରୁ ନେଇ ଜେକେପୁର ଅମଳାଭଟା ସ୍ଥିତ ଶ୍ରୀକୃଷ୍ଣ ଆଶ୍ରମରେ ରଖିଥିଲା ଚାଇଲ୍ଡ ଲାଇନ। ଆଶ୍ରମ ବନ୍ଦ ହୋଇଯିବାରୁ ଭୂମିକାକୁ ଗୁଣୁପୁର ସେବା ସମାଜରେ ରଖାଯାଇଥିଲା।
ସେଠାରୁ ତାକୁ କୋରାପୁଟ ଶିଶୁ କଲ୍ୟାଣ କମିଟିକୁ ପଠାଇ ଦେଇଥିଲା ରାୟଗଡ଼ା ସିଡବ୍ଲ୍ୟୁସି। ଝିଅକୁ ଦେଖା କରିବାକୁ ଆସି ପାଳିତା ମା ନିରାଶ ହେବା ପରେ ରାୟଗଡ଼ା ଚାଇଲ୍ଡ ଲାଇନ୍ ଓ ଶିଶୁ କଲ୍ୟାଣ କମିଟିର ଦ୍ୱାରସ୍ଥ ହୋଇଥିଲେ। ତେବେ ସେଠାରୁ ଯାହା ଶୁଣିଲେ ସେଥିରେ ସେ ହତବାକ ହୋଇଗଲେ। ବାର ବର୍ଷର ଭୂମିକାକୁ ବେଲଜିୟମର ଗୋଟିଏ ଦମ୍ପତିଙ୍କୁ ପୋଷ୍ୟ ଭାବେ ଦିଆଯାଇଥିବା କହିଛି ସିଡବ୍ଲ୍ୟୁସି। ସେ ଝିଅକୁ ଆଜ୍ଞା ମୁଁ ଆଣିକି ପୋଷିଥିଲି, ଆଉ ପୋଷିକି ଗାଁରେ ପାଠ ପଢ଼ଉଥିଲି। ଏବେ ମୁଁ ଚାହୁଁଛି ଯେ ମୋ ଝିଅକୁ ମତେ ଫେରସ୍ତା ଯାଉ, ମୁଁ ନିଜେ ଟଙ୍କା ବାନ୍ଧି ମୁଁ ପାଠ ପଢ଼େଇବି। ପାଠ ପଢ଼େଇକି 18 ବର୍ଷ ପଢ଼େଇଲା ପରେ ମୁଁ ତା ଭଲ ମନ୍ଦ ବୁଝିବି ବୋଲି ଚାହୁଁଛି। ଆମେ ଡିସିପିଓଙ୍କ ଲେବୁଲରୁ ତାକୁ ଖବର କାଗଜରେ ପବ୍ଲିକେସନ କରାଗଲା, 30 ଦିନ ସମୟ ଦିଆଗଲା, ତଥାପି କେହି ହେଲାନି। ଆମେ ବାଧ୍ୟ ହେଇକି ତାପରେ ଯାହା ନିୟମ କାନୁନ ଅଛି ଅନୁସାରେ ଲିଗାଲ ଫି ଡିକ୍ଲେୟାର କରିଦେଲୁ। ଆଇନ ଦୃଷ୍ଟିରୁ ଠିକ୍ ରହିବା ପାଇଁ ବେଲଜିୟମ ପଠାଇବା ପୂର୍ବରୁ ଖବରକାଗଜରେ ଦିଆଯାଇଥିଲା ବିଜ୍ଞାପନ, କିନ୍ତୁ ଭୂମିକା କ୍ଷେତ୍ରରେ ସିଡବ୍ଲ୍ୟୁସିର କାର୍ଯ୍ୟଶୈଳୀ ନେଇ ଉଠିଛି ଅନେକ ପ୍ରଶ୍ନ। ଆଦିବାସୀ ଅଧ୍ୟୁଷିତ ଦୁର୍ଗମ ଅଞ୍ଚଳରେ ଥିବା ଭୂମିକାର ପରିବାର ଲୋକେ ଖବରକାଗଜ ବିଜ୍ଞାପନ ବାବଦରେ ଜାଣିବା କେତେ ସମ୍ଭବ? ଝିଅକୁ ବିଦେଶ ପଠାଇବା ପୂର୍ବରୁ ତାର ପାଳିତା ମା ଓ ସାବାଳକ ଭାଇକୁ କାହିଁକି ଜଣାଗଲା ନାହିଁ? ଏ ପୁରା ପ୍ରକରଣରେ ସନ୍ଦେହ ଘେରକୁ ଆସିଛି ସିଡବ୍ଲ୍ୟୁସିର ଭୂମିକା। ପ୍ରକୃତରେ ଭୂମିକା ଏବେ କେଉଁଠି? ଏନେଇ କଣ କହିବେ ରାୟଗଡ଼ା ଜିଲ୍ଲାପାଳ? ରାୟଗଡ଼ାରୁ ନିରଞ୍ଜନ ପାଳ, ଇଟିଭି ନ୍ୟୁଜ୍। ବାଂଲାର ରସଗୋଲା ପରେ ଓଡ଼ିଶାର ରସଗୋଲାକୁ ଜିଆଇ ମାନ୍ୟତା ହାସଲ କରିବାକୁ ରାଜ୍ୟ ସରକାର ତତ୍ପରତା ପ୍ରକାଶ କରିଛନ୍ତି। ଆଜି ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ଏନେଇ କରାଯାଇଛି ଅନୁଧ୍ୟାନ। ଓଡ଼ିଶାର ରସଗୋଲା ନାଁରେ ଜିଆଇ ପାଇଁ ଆବେଦନ କରାଯିବ ବୋଲି କହିଛନ୍ତି ସରକାର। ସେପଟେ ସରକାରଙ୍କୁ ସମାଲୋଚନା କରିଛନ୍ତି ବିରୋଧୀ। ପଶ୍ଚିମବଙ୍ଗର ରସଗୋଲାକୁ ଜିଆଇ ମାନ୍ୟତା ପରେ ଜେଇ ଉଠିଲେ ଓଡ଼ିଶା ସରକାର। ଜିଆଇ ହାସଲ ପାଇଁ ଆରମ୍ଭ କରିଛନ୍ତି ପ୍ରକ୍ରିୟା। ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଓଡ଼ିଶା ରସଗୋଲାକୁ ଜିଆଇ ମାନ୍ୟତା ପାଇଁ ଖୁବ୍ ଶୀଘ୍ର ଆବେଦନ କରାଯିବ ବୋଲି ହୋଇଛି ନିଷ୍ପତ୍ତି। କୁହାଯାଇଛି ଓଡ଼ିଶା ରସଗୋଲାର ସ୍ୱତନ୍ତ୍ରତା ରହିଛି। 800 ବର୍ଷ ତଳୁ ଜଗନ୍ନାଥଙ୍କଠାରେ ଭୋଗ ଲାଗୁଛି। ପୌରାଣିକ ଐତିହାସିକ ତଥ୍ୟ ସହ ଆବେଦନ କରିବେ ଓଡ଼ିଶା ସରକାର। ଆଜି ରସଗୋଲା ମାମଲାଟା ପୁରା ଡିସିଙ୍କ ଅଧ୍ୟକ୍ଷତାରେ ଯେଉଁ ମିଟିଂ ହେଲା ସେଠାରେ ରିଭ୍ୟୁ ହେଲା। ନାଉ ଏହି ରସଗୋଲା ପାଇଁ ଆମେ ଅତିଶୀଘ୍ର ଜିଆଇ ଆପ୍ଲିକେସନ୍ ଫାଇଲ୍ କରିବୁ ଓଡ଼ିଶାର ରସଗୋଲା ପାଇଁ। ଯେଉଁ ବଙ୍ଗାଳର ରସଗୋଲା ସେମାନେ ପାଇଛନ୍ତି ସେଟା ବଙ୍ଗାଳ ରେଫରେନ୍ସ ଅଛି, ବଙ୍ଗାଳ ରସଗୋଲା। ସେପଟେ ରସଗୋଲାକୁ ନେଇ ସରକାରଙ୍କ ଆଭିମୁଖ୍ୟକୁ କଡ଼ା ସମାଲୋଚନା କରିଛନ୍ତି ବିରୋଧୀ। ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ୍ କରିଛି କଂଗ୍ରେସ। ସେପଟେ ବିଜେପି କହିଛି ରସଗୋଲାର ଉତ୍ପତ୍ତି ଓଡ଼ିଶାରୁ ହୋଇଛି ବୋଲି 1.5 ବର୍ଷ ତଳୁ ରିପୋର୍ଟ ଦେଇଥିଲା ଅସିତ ମହାନ୍ତି କମିଟି, କିନ୍ତୁ ଚେଇଁ ଶୋଇଥିଲେ ସରକାର। ବିଜେଡି ଦେଇଛି ଜବାବ, ଅଯଥାରେ ରାଜନୀତି କରୁଛନ୍ତି ବିରୋଧୀ। ଯେହେତୁ ଜଗନ୍ନାଥ ସଂସ୍କୃତିରେ ରସଗୋଲା ଆମର ଭୋଗ ହେଉଛି ଜଗନ୍ନାଥଙ୍କ ପାଖରେ, ନବୀନ ବାବୁ ସେ କଥା ଜାଣନ୍ତିନି, ପୁଅ ଦାବି କରୁଛି ରସଗୋଲା ଆମର ଜଗନ୍ନାଥ ସଂସ୍କୃତିରେ ଆମର ପୂଜା ହେଉଛି, ଇଆଡ଼େ ବଙ୍ଗାଳୀ ଭାଇମାନେ ଆମର ବୋଲିକି ନେଇ ସାରିଲେଣି, ଆଗେ ଶୋଇଥାନ୍ତୁ। ଆଉ ଅସିତ ମହାନ୍ତି ସମ୍ପୂର୍ଣ୍ଣ ରୂପେ 200 ପେଜ୍ର ମାନେ ପ୍ରମାଣ ସହ ସବୁ ପ୍ରକାର ମାନେ ଲିଖିତ ଆକାରରେ ରାଜ୍ୟ ସରକାରଙ୍କୁ ମଧ୍ୟ ଜଣାଇଥିଲେ, କାହିଁକି ରାଜ୍ୟ ସରକାର ତାକୁ କନ୍ସର୍ଣ୍ଣ ଅଥରିଟିଜ୍ ପାଖରେ ନ ଡିପୋଜିଟ୍ କଲେ, ଏହା ତ ବର୍ତ୍ତମାନ ମୂଳ ପ୍ରଶ୍ନ। କମିଟି ଆଉ ଏବେ ବୈଠକ, କିନ୍ତୁ କେବେ ରସଗୋଲାକୁ ଜିଆଇ ମାନ୍ୟତା ପାଇଁ ଆବେଦନ କରିବେ ସରକାର ସେ ନେଇ କିଛି ସ୍ପଷ୍ଟ କରୁନାହାନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ରାଜେଶ ବିଶ୍ୱଙ୍କ ସହ ଶିବାନନ୍ଦ ଦାସ ଓ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ଟିଭି ନ୍ୟୁଜ୍। ଏବେ ଆମର ସ୍ୱତନ୍ତ୍ର ଅଭିଯାନ ସେଭ୍ ରିଭର୍। ସରକାରୀ ନିୟମ ମାନୁନାହାନ୍ତି ଶିଳ୍ପ ସଂସ୍ଥା, ଯେଉଁଥିପାଇଁ ଦକ୍ଷିଣ ଓଡ଼ିଶା ପ୍ରମୁଖ ନଦୀ ନାଗାବଳୀ ଆଜି ବିଷାକ୍ତ। ଚାଷ କାମରେ ଲାଗିପାରୁନାହିଁ ପାଣି, ଲୋକେ ତ ଦୂରର କଥା, ପଶୁ ଆଉ ଜନ୍ତୁଙ୍କ ପାଇଁ ମଧ୍ୟ ବ୍ୟବହାର ଉପଯୋଗୀ ହୋଇ ରହିନାହିଁ ନାଗାବଳୀର ପାଣି। ରାୟଗଡ଼ାରେ ସର୍ବାଧିକ ପ୍ରଦୂଷିତ ନାଗାବଳୀ ପାଣି।
ଘାତକ ସାଜିଛି ନାଗାବଳୀ। ବିଷାକ୍ତ ହେଉଛି ଜଳ, ନଦୀରେ ମିଶୁଛି ବିଷାକ୍ତ ରାସାୟନିକ ପଦାର୍ଥ। କଳାହାଣ୍ଡି ଓ ରାୟଗଡ଼ା ଜିଲ୍ଲାର ଜୀବନ ରେଖା ନାଗାବଳୀ ଏବେ ଜୀବନ ନେବାକୁ ତୟାର। ରାୟଗଡ଼ାରେ କଳା ପାଲଟି ଗଲାଣି ନଦୀର ପାଣି। ନାଗାବଳୀରୁ ପ୍ରତିଦିନ ସ୍ୱଚ୍ଛ ପାଣି ବ୍ୟବହାର କରୁଥିବା କଳକାରଖାନା ସେହି ନଦୀକୁ ଛାଡ଼ୁଛନ୍ତି ବିଷ। ଟ୍ରିଟମେଣ୍ଟ ପ୍ଲାଣ୍ଟ ବସାଇବାକୁ ନିୟମ ଥିଲେ ବି କଳକାରଖାନାଗୁଡ଼ିକ ଏହା କରୁନାହାନ୍ତି, ଯାହାଫଳରେ ନଦୀର ତଳମୁଣ୍ଡରେ ଥିବା ଜଗନ୍ନାଥପୁର, ଦୁମାଗୁଡ଼ା, ମାରିଗୁଡ଼ା ଭଳି ଆଦିବାସୀ ଗାଁରେ ଲୋକେ ହନ୍ତସନ୍ତ। ମଣିଷ କଥା ଦୂରେ ଥାଉ, ପଶୁଜନ୍ତୁଙ୍କ ପାଇଁ ମଧ୍ୟ ବ୍ୟବହାର ଉପଯୋଗୀ ନୁହେଁ ନାଗାବଳୀ। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅନୁସାରେ ନାଗାବଳୀ ନଦୀ ଜଳର ମାନ ସି ଶ୍ରେଣୀର। ପ୍ରଦୂଷଣ ନେଇ ଅନେକ ଥର ଲୋକେ ରାସ୍ତାକୁ ଓହ୍ଲାଇଛନ୍ତି, ହେଲେ କିଛି ଫଳ ହୋଇନାହିଁ। ଆଜି ଯେଉଁ ନାଗାବଳୀ ନଦୀ ପ୍ରଦୂଷଣ ହେଉଛି, ତାହାର ମୁଖ୍ୟ କାରଣ ହେଉଛି ଜେକେ କଳକାରଖାନା। ଆଉ ଆଜି ସେ ଯେଉଁ ପାଣି ବହୁତ ପରିମାଣରେ ନାଗାବଳୀ ନଦୀର ଅଧାରୁ ଅଧିକ ପାଣି ସେ ନେଉଛି, ଆଉ ତାକୁ ପୁରା ଦୂଷିତ କରିକି ଛାଡ଼ୁଛି। କଳକାରଖାନା ତା ଦେହରେ ନିର୍ଗତ କରୁଛନ୍ତି, ଏବଂ ଯେଉଁ କେମିକାଲ ଫର୍ଟିଲାଇଜର, ଯେଉଁ ବର୍ଷାରେ କେମିକାଲ ଫର୍ଟିଲାଇଜର ଯେଉଁ ସବୁ ଆସୁଛି, ପେଷ୍ଟିସାଇଡ୍ ଆସୁଛି, ଧୋଇକି ଆସୁଛି, ଧୀରେ ମିଶୁଛି ବର୍ଷା ଦିନେ। ଏବଂ ତା ଛଡ଼ା ବି ଯେଉଁ ଛୋଟ ଛୋଟ ବ୍ଲକ ହେଉ ବା ଛୋଟ ଛୋଟ ପଞ୍ଚାୟତ ହେଉ, ଯେଉଁ ମଇଳା ଗୁଡ଼ିକ ଛାଡ଼ି ଦେଉଛନ୍ତି ତା ଭିତରେ, ତେଣୁ ସେ ଯେଉଁ ଆବର୍ଜନା ପ୍ରତିଗନ୍ଧମୟ ପରିବେଶ ହେଉଛି, ସେଥିରେ ନିଶ୍ଚିତ ଭାବରେ ନଦୀ ବହୁତ ଖରାପ ହୋଇଯାଉଛି। ନାଗାବଳୀ ନଦୀର ଦୈର୍ଘ୍ୟ 256 କିଲୋମିଟର ରହିଥିବା ବେଳେ ଓଡ଼ିଶାରେ 161 କିଲୋମିଟର ଓ ବଳକା ଆନ୍ଧ୍ରପ୍ରଦେଶରେ ପ୍ରବାହିତ ହେଉଛି। କୋରାପୁଟ, ରାୟଗଡ଼ା ଓ କଳାହାଣ୍ଡିର ଲକ୍ଷାଧିକ ଲୋକ ନାଗାବଳୀ ଉପରେ ନିର୍ଭରଶୀଳ, କିନ୍ତୁ ସହରରୁ ନିର୍ଗତ ଆବର୍ଜନା ଓ କାରଖାନାର ରାସାୟନିକ ବର୍ଜ୍ୟବସ୍ତୁ ନଦୀ ଜଳକୁ ପ୍ରଦୂଷିତ କରୁଥିବାରୁ ଚିନ୍ତାରେ ପରିବେଶବିତ୍। ତେଣୁ ସହରର ଲୋକ ସଂଖ୍ୟା ଯେହେତୁ ବହୁତ ବଢ଼ିଯାଇଛି, ସହରର ଯାହା ୱେଷ୍ଟ ୱାଟର ଜେନେରେସନ୍ ହେଉଛି, ସେ ୱେଷ୍ଟ ୱାଟର ଗୁଡ଼ାକ ସବୁ ଅନ୍ଟ୍ରିଟେଡ୍ ୱେଷ୍ଟ ୱାଟର ସବୁ ନଦୀରେ ମିଶିଯାଉଛି। ଟ୍ରିଟମେଣ୍ଟ ପ୍ଲାଣ୍ଟ ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶାର ମାତ୍ର 2 ଜାଗାରେ ଟ୍ରିଟମେଣ୍ଟ ପ୍ଲାଣ୍ଟ ଅଛି, ଗୋଟେ କଟକରେ ଆଉ ଗୋଟେ ହେଉଛି ପୁରୀରେ। ତେଣୁ ବାକି ଯେଉଁ ମ୍ୟୁନିସିପାଲିଟି ଗୁଡ଼ାକ, ସମସ୍ତଙ୍କୁ ବର୍ତ୍ତମାନ ଟ୍ରିଟମେଣ୍ଟ ପ୍ଲାଣ୍ଟ କରିବା ପାଇଁ କୁହାଯାଇଛି। ନିୟମ ଖିଲାପକାରୀଙ୍କ ଯୋଗୁଁ ନାଗାବଳୀର ସ୍ରୋତ ଏବେ ବିଷାକ୍ତ, ଯାହାକୁ ନେଇ ଅଞ୍ଚଳବାସୀଙ୍କ ଭିତରେ ଦାନା ବାନ୍ଧୁଛି ଅସନ୍ତୋଷ। ରାୟଗଡ଼ାରୁ ନିରଞ୍ଜନ ପାଳଙ୍କ ସହ ଭୁବନେଶ୍ୱରରୁ ମନୋଜ ଜେନା, ଇଟିଭି ନ୍ୟୁଜ୍। ଖୁସିର କଥା, ସୁସ୍ଥ ହେଉଛି ଜଗା। ଏବେ ସେ ଦିଲ୍ଲୀ ଏମ୍ସର ପ୍ରାଇଭେଟ ୱାର୍ଡରେ ହାତରେ ବଲ୍ ଧରି ଖେଳୁଛି, ଅଣ୍ଡା ଭାତ ବି ଖାଉଛି, ମାଙ୍କ କୋଳରେ ବସି ବହୁତ ଖେଳୁଛି, ସମସ୍ତଙ୍କୁ ଧୀରେ ଧୀରେ ଚିହ୍ନୁଛି ଜଗା। ସେପଟେ କାଳିଆ ଅବସ୍ଥା ସ୍ଥିର ଅଛି, ଆଇସିୟୁରେ ତାର ଚିକିତ୍ସା ଚାଲିଛି। ବୁଲେଟିନ୍ ଖବର ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।